आसंता काली पिपिली उपनिर्वाचन फलाफल प्रकाश पाइब एथिपाई प्रस्तुति शेष होइछि एही सूचना देछन्ती राज्य मुख्य निर्वाचन अधिकारी सुशील लोहानी से कहिछन्ती आसंता काली सकाळ 8:00 रु गणती हेबो एथिलागि दुईटी काउंटर कराजिबो तीन हॉल रे गणती हेबो दुईटी रे ईवीएम ओ गोटिएरे वीवीपैट काउंटिंग हेबो प्रथमे 8:00 रु पोस्टल बैलेट काउंटिंग आरंभ हेबो 8:30 रे ईवीएम काउंट हेबो ଭୋଟ ଗଣତି ପାଇଁ 62 ଜଣ ସରକାରୀ ଅଧିକାରୀଙ୍କୁ ନିୟୋଜିତ କରାଯାଇଛି ମୋଟ 14 ଟେବୁଲରେ ଗଣତି ହେବ ଗୋଟିଏ ହଲ୍ରେ 7 ଟେବୁଲ ରହିବ ପ୍ରତି ରାଜନୈତିକ ଦଳର ଏଜେଣ୍ଟ ଦେଇପାରିବେ ଯେତେ ଲୋକ କାଉଣ୍ଟିଂ ସେଣ୍ଟର ରହିବେ ସମସ୍ତେ ଡବଲ ଡୋଜ୍ କୋଭିଡ୍ ଟିକା ନେଇଥିବେ କାଉଣ୍ଟ ରେଜଲ୍ଟ କ୍ୟାମେରା ମାଧ୍ୟମରେ ସ୍କ୍ରିନ୍ ଜରିଆରେ ଲୋକଙ୍କୁ ଦେଖାଯିବ ପ୍ରତି ରାଉଣ୍ଡର ଗଣତି ଫଳ ପ୍ରକାଶ କରାଯିବ କାଉଣ୍ଟିଂ ସରିବା ପରେ 5 ଭିଭିପ୍ୟାଟ୍ ଓ ଇଭିଏମ୍ ରେଜଲ୍ଟ ମ୍ୟାଚ୍ କରାଯିବ ଏଥିପାଇଁ ସେଠାରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି ବଡ଼ମ୍ବା ଥାନା ଅନ୍ତର୍ଗତ ଏକ ଯୁବକ ଏହି ଝିଅର ଏୟାର ଇଣ୍ଡିଆ ଭୁବନେଶ୍ୱରରେ ଚାକିରି କରାଇଦେବ କହି 5.5 ଲକ୍ଷ ଟଙ୍କା ଅନ୍ଲାଇନ୍ରେ ଓ 2 ଲକ୍ଷ ଟଙ୍କା ହାତରେ ନେଇ ଚାକିରି କରାଇଦେବ କହି ଠକି ଚାଲିଥିଲା ଏହି ଠକାମିର ଶିକାର ହୋଇ ଝିଅଟିର ମା ଚିନ୍ତାରେ ହୃଦଘାତରେ ମରିଗଲେ ଆନ୍ତର୍ଜାତିକ ମାନବାଧିକାର ପରିଷଦରେ ହସ୍ତକ୍ଷେପରେ ବାଦାମବାଡ଼ି ଥାନା ଆଇଏସ୍ସି ରଶ୍ମିରଞ୍ଜନ ମହାପାତ୍ର ଓ ବଡ଼ମ୍ବା ଥାନା ଆଇଏସ୍ସି ମହୋଦୟଙ୍କ ସହାୟତାରେ ଠକିଥିବା ଯୁବକଙ୍କୁ ବଡ଼ମ୍ବାରୁ ଗିରଫ କରାଇଛି ଯୁବକର ନାମ ଅବୁ ବକର ସିଦ୍ଦିକ ବୋଲି ସୂଚନା ମିଳିଛି ରାଜ୍ୟ କଂଗ୍ରେସର କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝି ଆଜି ଦିଲ୍ଲୀରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ସାକ୍ଷାତ କରିଛନ୍ତି ଏହାପରେ ପ୍ରଦୀପଙ୍କ ବିଜେଡ଼ିରେ ମିଶିବା ଚର୍ଚ୍ଚାର ଅବସାନ ଘଟିଛି ଆଗାମୀ ଦିନରେ କଂଗ୍ରେସର ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ଶ୍ରୀ ଗାନ୍ଧୀ ଯୁବନେତା ଶ୍ରୀ ମାଝିଙ୍କଠାରୁ ମତାମତ ଲୋଡ଼ିଥିଲେ ବିଜେଡ଼ିରେ ପ୍ରଦୀପଙ୍କ ମିଶିବା ନେଇ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିବା ପରେ ରାହୁଲଙ୍କଠାରୁ ଡକରା ପାଇ ପ୍ରଦୀପ ଆଜି ଦିଲ୍ଲୀରେ ପହଞ୍ଚିଥିଲେ ଆଲୋଚନା ବେଳେ ପ୍ରଦୀପଙ୍କ ବିଜେଡ଼ିରେ ମିଶିବାକୁ ନେଇ ଗତ କିଛି ମାସ ଧରି ଚାଲିଥିବା ଚର୍ଚ୍ଚା ନେଇ ଶ୍ରୀ ଗାନ୍ଧୀଙ୍କୁ ଯୁବନେତା ଶ୍ରୀ ମାଝି ସ୍ପଷ୍ଟୀକରଣ ଦେଇଥିବା କୁହାଯାଉଛି ରାଜ୍ୟ ରାଜନୀତି ଓ ଜାତୀୟ ରାଜନୀତି ପ୍ରସଙ୍ଗରେ ଶ୍ରୀ ଗାନ୍ଧୀ ଓ ଶ୍ରୀ ମାଝିଙ୍କ ସହିତ ଆଲୋଚନା କରିଥିବା ବେଳେ ତାଙ୍କ ଅସନ୍ତୋଷର କାରଣ ସମ୍ପର୍କରେ ମଧ୍ୟ ପ୍ରଶ୍ନ କରିଥିବା ଜଣାପଡ଼ିଛି ଆଗାମୀ ଦିନରେ ପ୍ରଦୀପଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯିବାକୁ ନେଇ ରାହୁଲ ଆଲୋଚନା ବେଳେ କହିଥିବା ଜଣାପଡ଼ିଛି ପ୍ରଦୀପଙ୍କ ସହିତ ସିଧାସଳଖ ବୈଠକ କରିବା ଅବସରରେ ଓଡ଼ିଶାରେ କଂଗ୍ରେସ ସଂଗଠନକୁ କିଭଳି ଶକ୍ତିଶାଳୀ କରାଯିବ ସେ ନେଇ ରାହୁଲ କିଛି ଗୁରୁମନ୍ତ୍ର ମଧ୍ୟ ଦେଇଥିବା ସୂଚନା ମିଳିଛି ଗାନ୍ଧୀ ଜୟନ୍ତୀଠାରୁ ଦୁଇଦିନିଆ ସ୍ୱଚ୍ଛତା ଦିବସ ପାଳନ ଅବସରରେ କୋଦଳା ଏନ୍ଏସି ପକ୍ଷରୁ ଆରମ୍ଭ ହୋଇଛି ସ୍ୱଚ୍ଛତା ଅଭିଯାନ ଏହି ଦିବସ ପାଳନ ଅବସରରେ ସଚେତନତା ରାଲି ଏବଂ ପଥପ୍ରାନ୍ତ ସଭା ମାଧ୍ୟମରେ ଲୋକଙ୍କୁ ସଚେତନତା ସୃଷ୍ଟି କରାଯାଉଛି ପ୍ଲାଷ୍ଟିକ୍ ଓ ପଲିଥିନ୍ ବର୍ଜନ କରିବା ପାଇଁ ଲୋକଙ୍କୁ ନିବେଦନ କରାଯାଉଛି ଶନିବାର କୋଦଳା ଏନ୍ଏସି କାର୍ଯ୍ୟାଳୟଠାରୁ ଏକ ରାଲି ବାହାରି ସହର ପରିକ୍ରମା କରିଥିଲେ କାର୍ଯ୍ୟନିର୍ବାହୀ ଅଧିକାରୀ ସୁଜିତ କୁମାର ଚୌଧୁରୀଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମରେ ବହୁ ଅଙ୍ଗନବାଡ଼ି ଓ ଆଶାକର୍ମୀ ଯୋଗ ଦେଇଥିଲେ କୂଅ ଭିତରୁ ବୃଦ୍ଧଙ୍କ ମୃତଦେହ ଉଦ୍ଧାର ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଆଠଗଡ଼ ପାଟଣା ନୂଆସାହି ନିକଟର ଏକ କୂଅରୁ ବୃଦ୍ଧଙ୍କ ମୃତଦେହ ଉଦ୍ଧାର କରାଯାଇଛି ମୃତକ ଜଣକ ହେଲେ 70 ବର୍ଷୀୟ ଅଭିମନ୍ୟୁ ଗୌଡ଼ ସେ ଆଜି ସକାଳୁ କେଉଁ ଆଡ଼କୁ ଯାଇ ଆଉ ଫେରିନଥିଲେ ପରିବାର ପକ୍ଷରୁ ଅଭିମନ୍ୟୁକୁ ଖୋଜାଖୋଜି କଲାପରେ ଗ୍ରାମ ନିକଟସ୍ଥ କୂଅ ଗାଡ଼ିଆରେ ମୃତଦେହ ଭାସୁଥିବା ଦେଖି ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା କବିସୂର୍ଯ୍ୟନଗର ଓ ପୋଲସରା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିଥିବା ବେଳେ ଘଟଣାସ୍ଥଳରେ କବିସୂର୍ଯ୍ୟନଗର ପୋଲିସ ପହଞ୍ଚି ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପରେ ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀଠାରୁ ନଭେମ୍ବର 2 ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୋଲସରା ନିର୍ବାଚନ ମଣ୍ଡଳୀରେ ଜନସଚେତନତା ଅଭିଯାନ ଆରମ୍ଭ ହୋଇଛି ଏହି ପରିପ୍ରେକ୍ଷୀରେ ପୋଲସରା ବ୍ଲକ ଅନ୍ତର୍ଗତ ଲକ୍ଷ୍ମଣପଲ୍ଲୀ ମହୁଲପଲ୍ଲୀ ସୁନାରୀ ବଗୁଡ଼ା ମଧୁରପଲ୍ଲୀ ଗ୍ରାମଠାରେ ଜନସଚେତନତା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ଯୋଗଦେଇ ଶୁଭ ଆରମ୍ଭ କରିବା ସହ ଗାଁ ଗାଁ ବୁଲି ସଫେଇ କରି ଲୋକଙ୍କୁ ସଚେତନତା କରାଇଛନ୍ତି ଏଥିରେ ବହୁ ଜନପ୍ରତିନିଧି ଓ ଗ୍ରାମବାସୀ ଉପସ୍ଥିତ ଦେଖିବାକୁ ମିଳିଥିଲା ୟୁଜିସି ପାଠ୍ୟକ୍ରମରେ ସନ୍ଥ କବି ଭୀମ ଭୋଇଙ୍କ ଜୀବନୀ ସାମିଲ ହେବ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଘୋଷଣା କରିଛନ୍ତି ରେଢ଼ାଖୋଲରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଛନ୍ତି ଭୀମ ଭୋଇଙ୍କ ଉପରେ ଗବେଷଣା ହେବ ବିଭିନ୍ନ ରାଜ୍ୟର ବିଶ୍ୱବିଦ୍ୟାଳୟରେ ଭୀମ ଭୋଇଙ୍କ ନାଁରେ ସନ୍ଥ କବି ଭୀମ ଭୋଇ ଚେୟାର ପ୍ରତିଷ୍ଠା ହେବ ଏନେଇ ୟୁଜିସିକୁ ନିର୍ଦ୍ଦେଶ ଦିଆଯାଇଛି ଅନ୍ତରାଷ୍ଟ୍ରୀୟ ସ୍ତରରେ ଭୀମ ଭୋଇଙ୍କ ଜୀବନୀ ଉପରେ ଗବେଷଣା ପାଇଁ ଉଦ୍ୟମ କରାଯିବ ବୋଲି ରେଢ଼ାଖୋଲରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ଏହା କହିଛନ୍ତି ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପାରଳାଖେମୁଣ୍ଡିଠାରେ ସରକାର ସମସ୍ତ କୋଭିଡ୍ ଗାଇଡ୍ଲାଇନ୍କୁ ପାଳନ କରି ମହାତ୍ମା ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ ପାଳନ ହୋଇଯାଇଛି କାର୍ଯ୍ୟକ୍ରମରେ ବିଦ୍ୟାଳୟ ମାତୃଭାଷା ବିଷୟରେ ଆଚାର୍ଯ୍ୟ ଗୋପାଳ କୃଷ୍ଣ ପଣ୍ଡିତ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ ଉକ୍ତ ଦିବସ ଉପଲକ୍ଷେ ବିଦ୍ୟାଳୟର ଭାଇ ଭଉଣୀମାନେ ଗାନ୍ଧୀ ଓ ଶାସ୍ତ୍ରୀଙ୍କର ସ୍ମୃତିଚାରଣ କରିଥିଲେ ଶିଶୁ ଭାଇ ଭଉଣୀମାନେ ଗାନ୍ଧୀ ଓ ଶାସ୍ତ୍ରୀଙ୍କ ନୀତିକୁ ଅନୁସରଣ କରି ନିଜ ଜୀବନ ଆଗେଇବା ଆବଶ୍ୟକ ବୋଲି ବିଦ୍ୟାଳୟ ସହ ପ୍ରଧାନ ଆଚାର୍ଯ୍ୟ ଶ୍ରୀ ସନ୍ତୋଷ କୁମାର ପାଢ଼ୀ ନିଜ ବକ୍ତବ୍ୟରେ ରଖିଥିଲେ କାର୍ଯ୍ୟକ୍ରମରେ ଶେଷରେ
विद्यालय तरफ भाई भौणी को मिष्टान्न बंटन कराइला और समस्त गुरुजी गुरुमा एकत्रित हो कांग्रेस कार्यालय निकट थी गांधी प्रतिमूर्ति और गांधी छक महात्मा गांधी प्रतिमूर्ति निकट में पुष्पमाल्य अर्पण करते। दुर्दांत अपराधी नरेश कालिया गिरफ पिस्तल उद्धार। पुरी जिला काकटपुर थाना अंतर्गत भंडी साही ठारे पुलिस उपर आक्रमण कर सर्विस रिभरवल छड़ाई नहीं 14 मास धरी फेरार हो जाता दुर्दांत अपराधी नरेश कालिया को पुलिस शुक्रवार दिन गिरफ करिवारे सक्षम होई। नरेश गतकाली भंडी साही रो जनेक डीलर को आक्रमण करिवा परे अभियुक्त को पुलिस गिरफ करछि। नरेश पाकरु सरकारी रिभरवल को उद्धार करिवारे सफल होई काकटपुर थाना पुलिस। गत 2020 जुलाई मास 24 तारीख राति रे काकटपुर पुलिस भंडी साही ठारे एक जुआ अड्डा चलीथिबा नै खबर पाई तत्कालीन थानाधिकारी सुजित दास और एसआई संजय माची सदलबले चढ़ाऊ करते। घटनास्थल में नरेश कालिया पुलिस को आक्रमण कर सरकारी रिभल्वर छड़ाई नहीं घटनास्थल चंपट हो जाता। यह घटन काकटपुर थाना नरेश नाम एक मामला रुजु होता पर काकटपुर पुलिस विभिन्न स्थान में चढ़ाऊ करते नरेश स्वाई को धरवे विफल होता बेले शुक्रवार पुलिस गिरफ कर सक्षम हो। जयदेव पिता महात्मा गांधी 152तम लाल बहादुर शास्त्री 117तम जिलास्तरीय जयंती उत्सव गंजाम जिला सदर महकुमा छतरपुर ठारे अनुष्ठित होइजैछि। कोविड नियम अनुसार पालित एहि उत्सव रे गंजाम जिलापाल विजय अमृत कुल्लांगे मुख्य अतिथि भाव जोगदे जयदेव पिता महात्मा गांधी और शास्त्री फोटोचित्र पुष्पमाल्य अर्पण करने उभयों स्मृतिचारण करवसर जिला सूचना लोकसंपर्क विभाग तरफ गांधीजी प्रिय भजन और वैष्णव जनगान कराइला।